ପୁରା ଜନତା ମଇଦାନ କାଲିର ଶପଥ ପାଠ ପାଇଁ ପୁରା ପ୍ରସ୍ତୁତ ହୋଇଛି। ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଇଏ ହେଉଛି ଜନତା ମଇଦାନର ଦୃଶ୍ୟ। ଆପଣ ପୁରା ଭିଜୁଆଲ ଦେଖୁଥିବେ, ପାଖାପାଖି 40,000 ଉର୍ଦ୍ଧ୍ୱ ସାଧାରଣ ଲୋକମାନେ ଏଥିରେ ସାମିଲ ହେବେ। ସେଥିପାଇଁ ଚେୟାର ପଡ଼ିସାରିଛି ଏବଂ ଯଦି କହିବା କାମ ପୁରା ଶେଷ ପର୍ଯ୍ୟାୟରେ ଅଛି। ଏବଂ ଯେହେତୁ କାଲି ଶପଥ ପାଠ କରାଯିବ, ସେଥିପାଇଁ ଗତକାଲି ଯିଏ ରହିଛନ୍ତି ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ, ସେ ଜନତା ମଇଦାନ ବୁଲି ପରିଦର୍ଶନ କରିଛନ୍ତି ଏବଂ ଟିକି ନିକି ଯାଞ୍ଚ ମଧ୍ୟ ଚାଲିଛି। ଏବଂ ଜନତା ମଇଦାନ ଚତୁର୍ପାର୍ଶ୍ୱକୁ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। ଏବଂ ଅନ୍ୟପଟେ ଯଦି ପୋଲିସ ପ୍ରଶାସନ କଥା କହିବା, କାରଣ କାଲି ଯେହେତୁ ଶପଥ ପାଠ କରାଯିବ, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ନେତା ମନ୍ତ୍ରୀମାନେ ସାମିଲ ହେବେ। ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। କେବଳ ସେମାନେ ନୁହେଁ, ଏବଂ ତାଙ୍କ ସହିତ ଅମିତ ଶାହା, ରାଜନାଥ ସିଂ ଏବଂ ବିଜେପିର ହେଭି ୱେଟ୍ ନେତାମାନେ ସାମିଲ ହେଉଛନ୍ତି। ବିଭିନ୍ନ ଅଭିନେତା ଅଭିନେତ୍ରୀ କଥା କୁହନ୍ତୁ ବା ଶିଳ୍ପପତିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ଯାହା ଚର୍ଚ୍ଚା ହେଉଛି। ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ବିମାନ ବନ୍ଦରରୁ ବିଜେପି ପାର୍ଟି ଅଫିସ୍ ଏବଂ ଯେଉଁ ତାରକା ହୋଟେଲରେ ସେମାନେ ରହିବେ ସେଠାରେ, ଏବଂ ତା ସହିତ ଜନତା ମଇଦାନକୁ ପୁରା ଯଦି କହିବା କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସିସିଟିଭି ସର୍ଭିଲାନ୍ସ ଭିତରେ ଜନତା ମଇଦାନ ରହିଛି ଏବଂ ବିଶେଷ କରି ବିଭିନ୍ନ ଛକଗୁଡ଼ିକରେ ଚେକିଂ ଜୋରସୋରରେ କରାଯାଉଛି, କିଭଳି ଭାବରେ ସବୁକିଛି ସୁରୁଖୁରୁରେ କରାଯିବ ସେଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ ଜନତା ମଇଦାନ ଭିତରେ ଯେହେତୁ ଖରା ମଧ୍ୟ କାଲି ରହିବ, ଏବଂ ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କିଭଳି ଭାବରେ ପାର୍କିଂ କରିପାରିବେ, ଯେହେତୁ ଏତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ପାର୍କିଂ କରାଯାଇପାରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରାଫିକ୍ ସମସ୍ୟା ଦେଖିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ପୁଲିସ କମିଶନର ନିଜେ ତଦାରଖ କରୁଛନ୍ତି, ବୁଲି ବୁଲି ପ୍ରତ୍ୟେକଟି ଜିନିଷର ନିଜେ ତଦାରଖ କରୁଛନ୍ତି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଶପଥ ପାଠକୁ ଭଲ ଭାବରେ ଦେଖିପାରିବେ ସେଥିପାଇଁ ଏଲ୍ଇଡିର ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନକୁ କହିବେ ଆପଣଙ୍କୁ ଦେଖିବେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ବିଭିନ୍ନ ଜାଗାରେ କୁଲରର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ସାଧାରଣ ଲୋକ ଦେଖିପାରିବେ, ପାସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ହେଭି ୱେଟ୍ ନେତାଙ୍କ ସହିତ ଅନେକ ଅଭିନେତା ଅଭିନେତ୍ରୀ ଏବଂ ଶିଳ୍ପପତିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସବୁକିଛି ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଆପଣ ଯଦି ପୁରା ଜନତା ମଇଦାନର ଦୃଶ୍ୟକୁ ଦେଖିବେ, ଜନତା ମଇଦାନର ଯେଉଁ 4 ଗେଟ୍ ରହିଛି, ସେ 4 ଗେଟ୍କୁ ମଧ୍ୟ ଯଦି ଦେଖିବେ ପୁରା କଡ଼ାକଡ଼ି ବ୍ୟବସ୍ଥା ରହିଛି। ଏବଂ ତା ଭିତରେ ସିସିଟିଭି ସର୍ଭିଲାନ୍ସ ଭିତରେ ପୁରା ଜନତା ମଇଦାନକୁ ରଖାଯାଇଛି। ଏବଂ ଯେହେତୁ ହେଭି ୱେଟ୍ ମାନେ ଆସୁଛନ୍ତି ବିମାନ ବନ୍ଦରରୁ ନେଇ ବିଜେପି ପାର୍ଟି ଅଫିସ୍, ବିଜେପି ପାର୍ଟି ଅଫିସ୍ରୁ ତାରକା ହୋଟେଲ୍ଗୁଡ଼ିକ ଯେଉଁଠି ସେମାନେ ରହଣି କରିବେ, ଏବଂ ତା ସହିତ ଜନତା ମଇଦାନକୁ ଯେଉଁ ଆସିବେ ସେସବୁ ଛକଗୁଡ଼ିକରେ ମଧ୍ୟ ରାତ୍ରିକାଳୀନ ଚେକିଂ ସହିତ ଚେକିଂ ଚାଲିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ପୁରା ସୁରୁଖୁରୁରେ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲିକୁ ଅପେକ୍ଷା, ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ପାଠ ନେବେ, ସେଥିପାଇଁ ପୁରା ଯଦି କହିବା କାର୍ଯ୍ୟକ୍ରମ ଯଦି କହିବା ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ରହିଛି ପୁରା ଶେଷ ପର୍ଯ୍ୟାୟରେ ରହିଛି। ବିଦ୍ୟୁତ୍ ପ୍ରଭାବ ନିହାତି ଭାବରେ ଚିନ୍ମୟୀ, ପୁରା ଜନତା ମଇଦାନ ପ୍ରସ୍ତୁତ, ପୁରା ଭୁବନେଶ୍ୱର ପ୍ରସ୍ତୁତ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାତି ପାହିଲେ ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଖବର ଉପରେ ନଜର ରଖିଥାନ୍ତୁ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।